ଆମେ ଆକ୍ଚୁଆଲି ଯେଉଁ ହେଲ୍ଥ କ୍ୟାମ୍ପ ହେଇଥିଲା ଏଇଟା ଆମର 50 ବର୍ଷ ପୂର୍ତ୍ତି ମା ସହକାରୀ ସାଂସ୍କୃତିକ ପରିଷଦର 50 ବର୍ଷ ପୂର୍ତ୍ତି ଅବସରରେ ଆମେ ହେଲ୍ଥ କ୍ୟାମ୍ପ କରିଥିଲୁ। ଏଇଟା ହେଲା ଆମର ଯେ ସେବା କରିବା, ମାନବ ସେବା କରିବା, ମାନବ ସେବା ଅର୍ଥ ମାଧବ ସେବା। ତେଣୁକରି ଆମେ ଏଇ ଉଦ୍ଦେଶ୍ୟରେ ମାନେ ବହୁତ ଲୋକ ଆଜିକାଲି ଆଖପାଖରେ ବହୁତ ରୋଗୀ ଅଛନ୍ତି, ତେଣୁକରି ଆମେ ସେଥିପାଇଁ ଏହାର ମାନେ ଭାବ ପ୍ରେମ ପାଇଁ ଆମେ ଆଜି ମାଆଙ୍କର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଏହି କ୍ୟାମ୍ପଟି ଆରମ୍ଭ କରିଥିଲୁ ଏବଂ ଏହା ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ମାନେ ତାକୁ ସହଯୋଗ କରିଥିଲେ ଏଥିରେ 5-6 ଡକ୍ଟର ଆସିଥିଲେ ଏବଂ ନର୍ସ ମାନେ ଆସିଥିଲେ ଆଉ ଆମର ରୋଗୀ ହିସାବରେ ଆମର ପ୍ରାୟ 100-150 ଆସିଥିଲେ ଏବଂ ବହୁତ ଭଲରେ ଏଇଟା ଚାଲୁଥିଲା। ଆମର ଅଧ୍ୟକ୍ଷ ମନୋଜ କୁମାର ଦାସ, ମା ସମଗ୍ର ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଦାସ ଏହାକୁ ଉଦ୍ଘାଟନ କରିଥିଲେ ଏବଂ ସେ ନିଜେ ଏହାକୁ ଉଦ୍ଘାଟନ କରିବା ସଙ୍ଗେ ନିଜେ ଆଗ ରକ୍ତ ପରୀକ୍ଷା କରି ଯାଇଥିଲେ। ଆଗକୁ ତ ସବୁ ବର୍ଷ ଆମର ପ୍ରତ୍ୟେକ ବର୍ଷ କିଛି ନା କିଛି କରାହେଉଛି ଏଇ ମାନେ ବଡ଼ଧରଲ ଗ୍ରାମବାସୀଙ୍କ ତରଫରୁ, ଯେ ହେଲ୍ଥ କ୍ୟାମ୍ପ ହେଉ କି ଆମେ ସାମାଜିକ ସଫା ସୁତରା ରଖିବା ପାଇଁ ଏସବୁ କରାଯାଉଛି। ଇଏ ଗୋଟେ ନୂତନ ପଦକ୍ଷେପ ହଉ ଭାଇ। ଆଗକୁ ସାମକାଳୀ ପୂଜା ଆସୁଛି, ଆପଣଙ୍କର ପ୍ରିପାରେସନ ଜୋରଦାର ଚାଲିଛି, କ'ଣ କହିବେ, କେତେ ଲୋକ ହେବେ ଏଠି? ଆମେ ଏକ୍ସପେକ୍ଟ କରୁଛୁ ବହୁତ ଅନେକ ଲୋକ ହେବେ, କାରଣ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଅନେକ ପ୍ରକାର କରାଯାଇଛି। ଏଥିରେ ଛୋଟ ପିଲାଙ୍କର କମ୍ପିଟିସନ ନାଚ ଗୀତ ରଖିବା ସଙ୍ଗେ ସଙ୍ଗେ ଓଡ଼ିଶା ସଂସ୍କୃତିର ଅନେକ କାର୍ଯ୍ୟକ୍ରମ କରାହେଇଛି। ତା ସହ ସେ 2 ଅପେରା ପାର୍ଟି ମଧ୍ୟ ପଡ଼ୁଅଛି, ଇନ୍ଦ୍ରଭୁବନ ଆଉ ତାରିଣୀ ବୋଲି। ତା ସଙ୍ଗେ ସଙ୍ଗେ ଆମର ମୀନା ବଜାର ଏଠି ମେଳା ବଡ଼ଝରଲ ବୋଲି ଏଇଟା ବିଗତ 10 ହେଇ ଆସିଲାଣି ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ବହୁତ ସଂଖ୍ୟାରେ ଲୋକ ହେବେ, କାରଣ ଗଭର୍ଣ୍ଣରଙ୍କ ବି ପ୍ରୋଗ୍ରାମ